8-10 ଦିନ ହେଲା ଘରେ ତ କାହିଁ ମୁଁ ଟିକେ ଦେଖିବାକୁ ପାଉନାହିଁ। ତୁମେ ଜାଣିନ କି ପୁଅ ବା ଇଲେକ୍ସନରେ ଦୌଡ଼ୁଛି? ଇଲେକ୍ସନ୍ର ଦୌଡ଼ୁଛି, ଇଏ 20-25 ବର୍ଷ ହେଲା ଆମେ କ'ଣ ଇଲେକ୍ସନ୍ର ପାଇଛୁ? ସେ ଇଲେକ୍ସନ୍ରୁ କ'ଣ ମିଳିବ? ଆଉ କ'ଣ ଘର ଖଣ୍ଡେ ମିଳୁଛି ନା ରାସନ ଅଛି ନା କ'ଣ ଆମର ଅଛି ମିଳୁଛି? ସବୁ ସେ ବଡ଼ ବଡ଼ିଆ ଲୋକଙ୍କ, ଆମର କ'ଣ ମିଳୁଛି? ଆମେ ଯେଉଁ ଗରିବକୁ ସେଇ ଗରିବ, ଯେଉଁ ଖଟିକିଆକୁ ସେଇ ଖଟିକିଆ। ତୁମେ ଜାଣିନ କି ଆମର ନିରଞ୍ଜନ ବାବୁ ଆସିଛନ୍ତି ଆଉ ଆମକୁ ଘର ନେତା ତ ଆଇଲା ସବୁ ସମାନ। ଇଲେକ୍ସନ୍ର କ'ଣ ବୁଲିବା ଆମର? ତମେ କ'ଣ ଜାଣିନ କି ଆମ ପରିସ୍ଥିତି କ'ଣ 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 ପାଇଁ ଇଲେକ୍ସନ୍ର ଏମିତି ବୁଲୁଛୁ? ଯେଉଁ ନେତା ଆଇଲେ ସିଏ ତ ତାଙ୍କ ସ୍ୱାର୍ଥର ଧାଇଲେ, ଆଉ ଆମକୁ ଅନଉଛି କ'ଣ କି? ଜାଣିନ କି ମୁଁ କ'ଣ ପାଇଁ ବୁଲୁଛି? ଆମର ଘରର ପରିସ୍ଥିତି କ'ଣ? କେବଳ କିଛିଟା ସୁଧାର ପାଇଁ ମୁଁ ଏମିତି, ଆମେ ଏମିତି ଭଙ୍ଗା ଘର, କିଛି ମଣିଷର ନିଜସ୍ୱ ବୋଲି ଗୋଟେ କିଛି ନାହିଁ। ଆମେ ଏମିତି କେତେ ଦିନ ଖଟିକି ଖାଇବା? ଚିନ୍ତା କର, ଏମିତି ଘରେ କେତେ ଦିନ ଆମେ ଭଙ୍ଗା ଘରେ ରହିଲେଣି? ଦୀର୍ଘ 28 ବର୍ଷ ହେଲାଣି। ଏଇଥର ବିଶ୍ୱାସ ଆସିଛି ମନରେ କି କିଛି ଆମର କିଛି ହବ, ସେଇଥିପାଇଁ ମୁଁ ବୁଲୁଛି। ନହେଲେ ମୁଁ କାହିଁ 15 ଦିନ ହେଲା ବୁଲିଥାନ୍ତି? ଏଇଥର ଆମେ ପରିବର୍ତ୍ତନ କରିବା। ଆମେ ଦୀର୍ଘ 25 ବର୍ଷ ହେଲାଣି ଏମିତି ଭଙ୍ଗା ଘରେ, ଆମର ତ 28 ବର୍ଷ ହେଲାଣି ଘର, ଆମେ 25 ବର୍ଷ ହେଲାଣି ଏମିତି ଭଙ୍ଗା ଘରେ ପଡ଼ିକି ରହିଛନ୍ତି। ବୁଝୁଛ ନା? ମୁଁ ସେଇଥିପାଇଁ ବୁଲୁଛି। ତମେ ମୋତେ ଖରାପ ଭାବ, ମୁଁ ସେଇଥିପାଇଁ ଆଜିକି 15 ଦିନ ହେଲାଣି ଘରେ ରହୁନି। କ'ଣ ପାଇଁ ବୁଲୁଛି? ଆମର ଏଇ ଭଙ୍ଗା ଘରଟା କାଳେ ପକ୍କା ଘର ହେଇଛି ବୁଲୁଛି। ଆମର ବିଶ୍ୱାସ ଅଛି ଯେ ନିରଞ୍ଜନ ବାବୁ ଏଇଥର ଆସିଛନ୍ତି, କାଳେ ଆମକୁ ଗୋଟେ ଘର ମିଳିବ। ହାତ ଚିହ୍ନରେ ଭୋଟ ଦେବ, ପରିବର୍ତ୍ତନ କରିବ। ପରିବର୍ତ୍ତନ କଲେ ଆମେ ଆଉ ଏ କଚ୍ଚା ଘରେ ରହିବାନି, ପକ୍କା ଘରେ ରହିବା। କୋଉ ଚିହ୍ନରେ ଦେବ? ହାତ। ହାତ ଚିହ୍ନରେ ଦେବ। ଏଥର ଆମେ ପରିବର୍ତ୍ତନ ହେବା, ଲୋକଙ୍କୁ ବି ପରିବର୍ତ୍ତନ କରିବା। ହାତ ଚିହ୍ନରେ। ଏଥର ଭଣ୍ଡାରୀ ପୋଖରୀର ଉନ୍ନତି ହେବ। ନିଶ୍ଚିତ ହେବ। ନିରଞ୍ଜନ ବାବୁ ଆମ ସମସ୍ତଙ୍କୁ ଉନ୍ନତ କରିବେ। ଆମେ ଯଦି ନିରଞ୍ଜନ ବାବୁଙ୍କୁ ଉନ୍ନତ କରିବା, ସେମାନେ ଆମକୁ ନିଶ୍ଚିତ ଉନ୍ନତ କରିବେ। ସେମାନେ ଆମକୁ କଥା ଦେଇଛନ୍ତି। ହେଲା, ଖାଲି ଆମେ ପରିବର୍ତ୍ତନ ହେବା, ଲୋକଙ୍କୁ ବି ପରିବର୍ତ୍ତନ କରିବା, ହାତ ଚିହ୍ନରେ ଭୋଟ ଦେବା। ମା, ବୁଝିଲୁ? ତୁ ବି ଏଥର ହାତ ଚିହ୍ନରେ ଭୋଟ ଦେବୁ, ନିଶ୍ଚୟ ପରିବର୍ତ୍ତନ କରିବୁ। ହେଲା, ଲୋକମାନଙ୍କୁ ବି କରେଇବୁ। ଭୋକ ଲାଗିଲାଣି, ଖାଇବାକୁ ଦେବୁ।